ଶୁଭ ସକାଳ ପିଲେ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ ଏମ୍ ବି କ୍ଲାସେସ୍କୁ। ପିଲେ, ଆଜି ତୁମେ କେମିତି ଅଛ? ଭଲ? Very good. ପିଲେ, ମୁଁ ବି ଭଲ ଅଛି। ହେଲା ପିଲେ, ଆଜି ଆମେ ତ ଘରେ ଅଛନ୍ତି। ଆଜି ଆମେ ତୁମ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକ ତୁମକୁ ଯେଉଁ ମିଳିଛି ସ୍କୁଲରୁ, ମିଳିଛି ନା ନାହିଁ? ମିଳିଛି। Very good. ଆଜି ସେଇ ଉତ୍ଥାନ ଅଭ୍ୟାସ ପୁସ୍ତକ ଗଣିତର କାର୍ଯ୍ୟଫର୍ଦ୍ଦ 29 କରିବା। ହେଲା, ପୃଷ୍ଠା କେତେ ପୃଷ୍ଠା ପିଲେ? 50 ପୃଷ୍ଠା। ହେଲା ପିଲେ, ତୁମେ ଜଲ୍ଦି ଜଲ୍ଦି ବହି ଖୋଲିଦିଅ, ବହି ଖୋଲିଦିଅ, ବହି ଖୋଲିଦିଅ। 50 ପୃଷ୍ଠା ହେଲା, ଆସିଗଲା। Very good. ତେବେ ପିଲେ, ଆଜି କାର୍ଯ୍ୟଫର୍ଦ୍ଦ 29 ଆଲୋଚନା କରିବା। ଏହା ପୂର୍ବରୁ ଆମେ 28 ଆଲୋଚନା କରିଥିଲେ, କରିଥିଲ ନା ନାହିଁ? ହଁ, କରିଥିଲେ। ଭେରି ଗୁଡ୍, ଆଲୋଚନା କରିଥିଲେ। ଆଜି 29ର ପାଳି। ହେଲା, ତେବେ ତୁମେ ଜଲ୍ଦି ତୁମର କଲମ, ପେନସିଲ୍, ବହି ଧରିକି ରେଡ଼ି ହେଇଯାଅ। ତେବେ ଆସ ଦେଖିବା କ'ଣ ଶିଖିବା ଏ 29 କାର୍ଯ୍ୟ ଫର୍ଦ୍ଦରୁ। ହେଲେ ଦେଖ, ଆଜି କ'ଣ ଶିଖିବା ନା ମାପ ପାତ୍ର ସାହାଯ୍ୟରେ ତରଳ ପଦାର୍ଥର ମାପ କରି ଜାଣିବା। ପିଲେ, ଏହା ପୂର୍ବରୁ ଆମେ କ'ଣ କରୁଥିଲେ? ମଧ୍ୟ ମାପ କରୁଥିଲେ। କ'ଣ ମାପ କରୁଥିଲେ? ଓଜନ ମାପ କରୁଥିଲେ। ତରାଜୁ ବା ନିକିତି ସାହାଯ୍ୟରେ ଓଜନ ମାପ କରୁଥିଲେ। ଆଜି କିନ୍ତୁ ସେଇ ମାପ କରିବା ତରଳ ପଦାର୍ଥର। କେଉଁ ପଦାର୍ଥର ପିଲେ? ତରଳ ପଦାର୍ଥର ମାପ କରିବା। ତରଳ ପଦାର୍ଥ ପିଲେ କ'ଣ? କହିଦିଅ, କହିଦିଅ, ତରଳ ପଦାର୍ଥ କେଉଁଟା? ହଁ, ପାଣି ଆଉ କିରୋସିନି ଆଉ ଆଉ କ'ଣ ପିଲେ ମନେ ପକାଇବ? ତେଲ। କି ତେଲ? ସୋରିଷ ତେଲ। Very good. ଆଉ କି ତେଲ? ରିଫାଇନ୍ ତେଲ। ଆଉ କି ତେଲ? ରୁଚି ଗୋଲ୍ଡ। ହଁ, ରୁଚି ଗୋଲ୍ଡ। ସେଇଟା ରୁଚି ଗୋଲ୍ଡର ସୋରିଷ ତେଲ ଅଛି, ରୁଚି ଗୋଲ୍ଡର ରିଫାଇନ୍ ତେଲ ଅଛି। ଆଉ କ'ଣ ଅଛି ପିଲେ? ଆଉ ପିଲେ କ'ଣ? ସନଫ୍ଲାୱାର। ହଁ, ସିଏ ବି ତେଲ, ତରଳ ପଦାର୍ଥ। ହେଲା, ସିଏ ବି ହେବ ତରଳ ପଦାର୍ଥ। ଆଉ ପିଲେ କ'ଣ ଅଛି? ହଁ, ଏଇରେ ସିଏ କହିଲାଣି ପେଟ୍ରୋଲ। ଭେରି ଗୁଡ୍, ପେଟ୍ରୋଲ ବି ହେବ। ଆଉ ପିଲେ ତୁମେ କ'ଣ? ଡିଜେଲ। ହଁ, ଡିଜେଲ ବି ହେବ। ଡିଜେଲ ବି ଏକ ତରଳ ପଦାର୍ଥ। ଢେର ତରଳ ପଦାର୍ଥର ନାମ ତୁମେ ଜାଣିଛ। ଆଉ ଆସ ଆସ ପିଲେ, ସେ ତରଳ ପଦାର୍ଥକୁ ଆମେ କିପରି ମାପ କରିବା ଟିକେ ଦେଖି ନେଇଯିବା। ପିଲେ, ଚିତ୍ରକୁ ଦେଖ। ତୁମ ଆଖି ଆଗରେ ବଡ଼ ବଡ଼ ଚିତ୍ରରେ କ'ଣ ସବୁ ପିଲେ ଅଛି? ଦେଖିଦିଅ, ଦେଖିଦିଅ, ଭଲ କିଣା ଦେଖିଦିଅ। କି ଚିତ୍ର? ହଁ, ତମେ କୁହ। ପଳା। ଆଚ୍ଛା, ଏ ପଳା ନେଇ ସବୁ ପଳା ନେଇ। ଆଚ୍ଛା ଆଚ୍ଛା ଆଚ୍ଛା, ଛୋଟ ପଳା, ବଡ଼ ପଳା ସବୁ ଅଛି ନା ନାହିଁ ପିଲେ? ଏହାକୁ କେବେ ତମେ ଦେଖିଛ? ଦେଖିଛ? ଭେରି ଗୁଡ୍। ବା, ତମେ ସବୁ ଭଲ ପିଲା। ଆଉ କେଉଁଠି ଦେଖିଛ ପିଲେ? ଦୋକାନରେ ଦେଖିଥିବ ନାଇଁ? ହଁ, ଦୋକାନରେ ଦେଖିଥିବ। ତ ପିଲେ ଆସ, ଏଇ ଯେଉଁ ପଳା ଅଛି, ଛୋଟ ପଳା, ବଡ଼ ପଳା ତମେ କହୁଛ, ସେଇଥିରେ ସେ ପଳାର ପିଲେ ହେଉଛି ଗୋଟେ ମାପ ଲେଖା ହେଇଛି। ପିଲେ, କ'ଣ ଲେଖା ହେଇଛି? ଗୋଟେ ମାପ ଲେଖା ହେଇଛି। ଆସ ପିଲେ, ସେ କେଉଁ ପଳାର ମାପ କେତେ ଦେଖିଦେବା। ତାହେଲେ କେଉଁ କେଉଁ ପଳାର ମାପ କେତେ ଦେଖିଦେବା। ଦେଖ ପିଲେ, ଏଇ ପିଲେ, ଏଇ ଯେଉଁ ପଳାଟି ଅଛି, ଏଇ ପଳାର ମାପ କେତେ? 200 ମିଲିଲିଟର। ହେଲା, ଏଇ ପଳାଟି ପିଲେ କେତେ? 100 ମିଲିଲିଟର, 100 ଯେଉଁଟା କହନ୍ତି। ଏଇଟା ପିଲେ କେତେ? 1000 ମିଲିଲିଟର। କେତେ ପିଲେ? 1000 ମିଲିଲିଟର। ପିଲେ, ଏଇ ପଳାଟା ସେ ସେହିପରି କେତେ? ହଁ, ସେଇ 1000 ମିଲିଲିଟର। ଦେଖ ପିଲେ, ଏ ୱା 1 0 0 0 ଏମ୍ ଏଲ୍ ଲେଖା ହେଇଛି। ଏମ୍ ଏଲ୍, ଏମ୍ ଏଲ୍ ମାନେ ମିଲିଲିଟର। ଏଠି ବି ସେଇ ଏମ୍ ଏଲ୍ ଲେଖା ହେଇଛି। ପିଲେ, ଏଇଟା ଦେଖ, 5 0 0, 500 ଏମ୍ ଏଲ୍, ମିଲିଲିଟର। ପିଲେ, ଏଇ ଘରେ ଆମେ ଲେଖିଦେବା। ଏଇ ପଳାର ଯେଉଁ ମାପ ଅଛି ସେଇଟାକୁ ଲେଖିଦେବା, 500 ମିଲିଲିଟର, 1000 ମିଲିଲିଟର, 1000 ମିଲିଲିଟର। ଏଇପରି ପିଲେ, ତୁମ ବହିରେ ଯେଉଁ ଚିତ୍ର ଅଛି, ଯେଉଁ ବକ୍ସ ଅଛି, ସେ ବକ୍ସରେ ତୁମେ ଲେଖିଦିଅ, ଜଲ୍ଦି ଜଲ୍ଦି ଲେଖିଦିଅ। ତାପରେ ପିଲେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖିବା ପିଲେ, 2 ନମ୍ବର ପ୍ରଶ୍ନ ଆସିଗଲା। ହଁ, ଦେଖିନେବା, ଦେଖିନେବା କ'ଣ ପ୍ରଶ୍ନ ଅଛି, କ'ଣ ପ୍ରଶ୍ନ। ହଁ, ବାମ ପାର୍ଶ୍ୱରେ ଥିବା ପଳା ଗୁଡ଼ିକରେ ପୂର୍ଣ୍ଣ ଭାବେ ମିଲିଲିଟରରେ ପାଣି ନେଲେ କେତେ କୋଠରୀରେ ମଧ୍ୟରେ ଲେଖ। ପିଲେ ଦେଖ, ଏଇଟା କ'ଣ? ଏ ପଳା, ଇଏ ଗୋଟେ ପଳା, ଇଏ ଗୋଟେ ପଳା, ଇଏ ଗୋଟେ ପଳା। ପିଲେ, ଇଏ କହୁଛି ଏଇଟା ହେଲା ହେଉଛି 50 ମିଲିଲିଟର ପଳା, ଇଏ 50 ମିଲିଲିଟର ପଳା, ଇଏ 50। ପିଲେ, ସବୁକୁ ଯୋଗ କରିଦିଅ। 50 ଯୁକ୍ତ 50 ଯୁକ୍ତ 50 କେତେ? 150। ଏଇ ଘରେ ଲେଖିଦେବା ବା 150 ମିଲିଲିଟର। ଏଇ ଘରେ ଲେଖିଦେବା 150 ମିଲିଲିଟର। ତାପରେ ପିଲେ ଦେଖିଦେବା ପଳା ପଳା। ଏଇଟା ଗୋଟେ ପିଲେ, ଏଇ ପଳା 100, ଏଇଟା 100, ଏଇଟା 100। ତାହେଲେ ପିଲେ କେତେ ହେଲା? ସବୁକୁ ମିଶାଇ ଦେଲେ କେତେ ହେବ? 100, 100, 200, ଇଏ 100, 300। ଏଇ ଘରେ କେତେ ଲେଖିଦେବା? 300 ମିଲିଲିଟର ହେଲା। ଏଇ ତିନୋଟି ପଳାର ଯେଉଁ ପଳାର ପାଣିକି ଏକାଠି କରିଦେଲେ 300 ମିଲିଲିଟର ହେବ। ତାପରେ ପିଲେ ଦେଖିଦେବା, ତାପରେ ପିଲେ ଦେଖିଦେବା, ଦେଖିଦେବା ଏଇଟା ଆସିଗଲା କେତେ ପିଲେ? 100। ଏଇଟା 100, ଏଇଟା 100, ଏଇଟା 50, ଏଇଟା 50। ପିଲେ, ସବୁକୁ ମିଶାଇ ଦିଅ। 100, 100, 200, 100, 300, ଇଏ 50, 50, 100, 400। ତାହେଲେ ଏଇଠି ଘରେ କେତେ ଲେଖିଦେବା? 400 ମିଲିଲିଟର। ତାହେଲେ ଏଇ ସବୁ ଏଇ ଯେତିକି ପଳା ଅଛି, ଏ ପଳାର ସବୁ ପାଣିତକ ଏକାଠି କରିଦେଲେ କେତେ ହେବ? କେତେ ହେବ? 400 ମିଲିଲିଟର। Very good. ଆସ ପିଲେ, ତାପର କାର୍ଯ୍ୟପଦକୁ ଦେଖିଦେବା। ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ 30। କାର୍ଯ୍ୟଫର୍ଦ୍ଦ ପିଲେ କେତେ? 30। ଏଇ କାର୍ଯ୍ୟଫର୍ଦ୍ଦ 30ରେ ପିଲେ ଆମେ କ'ଣ ଶିକ୍ଷା କରିବା ନା, ତରଳ ପଦାର୍ଥକୁ ବିଭିନ୍ନ ଏକକ ବ୍ୟବହାର କରି ମାପ କରିବା। ପିଲେ, ପୂର୍ବ କାର୍ଯ୍ୟଫର୍ଦ୍ଦରେ ତରଳ ପଦାର୍ଥକୁ ମାପ କରିବା ପାଇଁ କେଉଁ ଜିନିଷ ବ୍ୟବହାର ହୁଏ ଦେଖିଲେ, ଦେଖିଲେ ନା ନାହିଁ? ଦେଖିଲେ। ଆଜି ଆମେ ମଧ୍ୟ ସେଇ ତରଳ ପଦାର୍ଥକୁ ବିଭିନ୍ନ ଏକକ ବ୍ୟବହାର କରି ମାପି ପାରିବା। ପିଲେ, ଏକକ କ'ଣ? ଏକକ, ହଁ, ମିଲିଲିଟର ଏକକ। ପୂର୍ବରୁ ପଢ଼ୁଥିଲେ ତରଳ ପଦାର୍ଥର ସବୁ କ'ଣ ଲେଖୁଥିଲେ? 100 ମିଲିଲିଟର, 1000 ମିଲିଲିଟର, 500 ମିଲିଲିଟର। ଆଜି ଆମେ ସେଇ ମିଲିଲିଟର ଦେଖିବା, ଆଉ ଅନ୍ୟ କି ଲିଟର ଅଛି ଦେଖିବା। ଦେଖ ପିଲେ, ତୁମ ଆଗରେ ଏବେ ଗୋଟେ ଟେବୁଲ ଆସିକି ପହଞ୍ଚିଗଲାଣି। ଆସ, ତରଳ ମାପର ଏକକ ସହିତ ପରିଚିତ ହେବା। କି ଏକକ ପିଲେ ଅଛି ତରଳ ପଦାର୍ଥ? ଦେଖ, ଏଇଟା ହେଲା 1 ଲିଟର। କ'ଣ ପିଲେ? 1 ଲିଟର। 1 ଲିଟର ପିଲେ ଦେଖ, 1 ଲିଟରଠୁ ବଡ଼ ଏକକ ଆସିଲା କ'ଣ? ଡେକା ଲିଟର। କ'ଣ? ଡେକା ଲିଟର, ତାପରେ ହେକ୍ଟୋ ଲିଟର, ତାପରେ କିଲୋ ଲିଟର, ତାପରେ କିଲୋ ଲିଟର। ବୁଝି ହେଉଛି ପିଲେ? ଆଚ୍ଛା, ଏଇପଟର ଲିଟରଠୁ ଟିକେ ସାନ ପିଲେ ଦେଖ କିଏ? ଡେସି ଲିଟର, ସେଣ୍ଟିଲିଟର, ମିଲିଲିଟର। କ'ଣ? ମିଲିଲିଟର ହେଲା। ଆସ ପିଲେ, ତାକୁ ଟିକେ ତୁଳନା କରିଦେବା। 1 ଡେକା ଲିଟର ହେଉଛି 10 ଲିଟର ହେଲା। 1 ହେକ୍ଟୋ ଲିଟର ହେଉଛି 100 ଲିଟର। 1 କିଲୋ ଲିଟର ହେଉଛି 1000 ଲିଟର। ବୁଝି ହେଉଛି ପିଲେ? 1 କିଲୋ ଲିଟରଟା ହେଉଛି 1000, 1000 ଲିଟର। ସେହିପରି ପିଲେ ଦେଖ, 1 ଲିଟରଟା ହେଉଛି 10 ଡେସି ଲିଟର। 1 ଲିଟରଟା ହେଉଛି 100 ସେଣ୍ଟିଲିଟର। 1 ଲିଟରଟା ହେଉଛି ପିଲେ କେତେ? 1000 ମିଲି ଲିଟର। ବୁଝିହେଲା ପିଲେ? ହଁ ପିଲେ, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ହଁ, ଭାରି ଦରକାର। ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଆମେ ମୁହଁ ମୁହଁ ହିସାବ କରିଦେବା, ଆମ ପାଠପଢ଼ା ଆମ ପାଇଁ ବହୁତ ସହଜ ହେଇଯିବ। ହେଲା, ଆସ ପିଲେ, ଏଇ ଯେଉଁ ମାପ ଏକକ ସହିତ ପରିଚିତ ହେଲେ ତାହାର ପ୍ରୟୋଗ କରିବା। ଚାଲ ପିଲେ, ଚାଲ ପିଲେ, ଦେଖିଦେବା। ତାପର ନମ୍ବର, ତାପର ନମ୍ବର, ତାପର ନମ୍ବର ଆସିକି ପହଞ୍ଚିଗଲା। ପିଲେ ଦେଖିନିଅ। ପିଲେ, ପ୍ରଶ୍ନ ପଚାରିଲା, 3 କିଲୋ ଲିଟର କେତେ ଲିଟର? ହଁ ପିଲେ, 1 ଲିଟରଟା, 1 କିଲୋ ଲିଟର କେତେ ଲିଟର? 1000 ଲିଟର। 3 କିଲୋ ଲିଟର କେତେ ହେବ? 3ରେ 1000 ଗୁଣିବା, କେତେ ହେଲା? 3000 ଲିଟର। 1 ହେକ୍ଟୋ ଲିଟର କେତେ ଲିଟର? ପିଲେ, 1 ହେକ୍ଟୋ ଲିଟରଟା କେତେ? 100 ଲିଟର। ତେଣୁ 1 ଗୁଣନ 100, 100 ଲିଟର। ଯଦି 2 ଥିଲେ ଏଠି 2 ଗୁଣିଥାନ୍ତେ। ତାପରେ ପିଲେ ଦେଖ, 2 ଡେକା ଲିଟର କେତେ ଲିଟର? ହଁ ପିଲେ, 1 ଡେକା ଲିଟର କେତେ ଲିଟର? 1 ଡେକା ଲିଟରଟା ହେଲା କେତେ ଲିଟର ପିଲେ? 10 ଲିଟର। ତାର 2 ଡେକା, 2 ଗୁଣ 10, 20 ଲିଟର। ବୁଝି ହେଉଛି ପିଲେ? ହଁ, ଯଦି ମନରେ ପଡ଼ୁନାହିଁ ତାହେଲେ ସେଇ ଉପରେ ଥିବା ସାରଣୀ ଟିକେ ଦେଖିଦେବ। ହେଲା, ଡେକା ଲିଟର କେଉଁଠି ଅଛି, ଲିଟର କେଉଁଠି ଅଛି, ତାପରେ ତୁଳନା କରି ଏଇଠି ହିସାବ କରିକି ଲେଖିଦେବା ଆଉ ହେଲା। ତାପରେ ପିଲା ଯିବେ ଯିବା 5 ଲିଟର କେତେ ଡେସି ଲିଟର? 5 ଲିଟର କେତେ ଡେସି ଲିଟର? ହଁ ପିଲେ, 1 ଲିଟରଟା କେତେ ଡେସି ଲିଟର? 10 ଲିଟର। ଦେଖ ଦେଖ ଦେଖ, ଏକ ଦେଖ ପିଲେ, ଖୋଜ 1 ଲିଟର ଡେସି କାହିଁ? ଏଇ 1 ଲିଟର 10 ଡେସି ଲିଟର। ତାହେଲେ 5 ଲିଟରଟା କେତେ ହେବ? 5 ଦଶା 50 ଡେସି ଲିଟର। ଦେଖ ପିଲେ, ଆସିଗଲା। 5 ଲିଟରଟା କେତେ ଡେସି ଲିଟର? 5 ଗୁଣନ 10, 50 ଡେସି ଲିଟର ହେଲା। 4 ଲିଟର କେତେ ସେଣ୍ଟିଲିଟର? ହଁ ପିଲେ, ଉପର ସାରଣୀରେ ଅଛି। 1 ଲିଟର ହେଉଛି 100 ସେଣ୍ଟିଲିଟର। 1 ଲିଟର କେତେ ଦେଖିଦେବ, 100 ସେଣ୍ଟିଲିଟର। 4 ଲିଟର କେତେ ହେବ? 4 ଗୁଣନ 100, 400 ସେଣ୍ଟିଲିଟର। ବୁଝି ହେଉଛି ପିଲେ? ହଁ, ହେଲା। ଇଏ ସହଜିଆ ପାଠ। ଆମେ ମନ ଦେଇ ଶୁଣିଲେ, ବୁଝିଲେ, ଲେଖିଲେ ପାଠ ବହୁତ ସହଜ ହେବ। ଗଣିତ ପାଠ ବହୁତ ମଜା ଲାଗିବ, ବଢ଼ିଆ ପାଠ। ତୁମେ ସବୁ ମନ ଦେଇ ଶୁଣିଦିଅ, ବୁଝିଦିଅ, ଲେଖିଦିଅ ଆଉ ଫଟାଫଟ ବି କହିଦିଅ। Very good. ତାପରେ ପିଲେ ଆମେ ଯିବା ଚ। 8 ଲିଟର କେତେ ମିଲିଲିଟର? ହଁ ପିଲେ, 1 ଲିଟରଟା କେତେ ମିଲିଲିଟର? କେତେ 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 କେତେ? କହିଦିଅ କହିଦିଅ। 1000 ମିଲିଲିଟର। ଦେଖ, ଏ 1000 ମିଲିଲିଟର ଲେଖିଛି ନା? 8 ଲିଟର କେତେ ହେବ? 8 ଗୁଣନ 1000, ତାହେଲେ 8000 ମିଲିଲିଟର। ମନେ ରହିଲା ନା? ଯଦି ପିଲେ ଏଠି 5 ଲିଟର ଥାନ୍ତା ତାହେଲେ କେତେ ହେଇଥାନ୍ତା? 5 ଗୁଣନ 1000, 5000 ହେଇଥାନ୍ତା ନା ନାଇଁ? ଏଠି ପିଲେ 8 ଲିଟର ଦେଇଛି, ଆମେ ସେଇ ହିସାବରେ ହିସାବ କରିଦେବା, 8000 ମିଲିଲିଟର ଲେଖିଦେବା। ବୁଝିକି ଲେଖିବ ପିଲେ, ଗୋଟି ଗୋଟି କରି ଶୁଣୁଥିବ, ବୁଝୁଥିବ, ହେଲା? ନ ବୁଝିପାଇଲେ ଆଉ ଥରେ ଦେଖିବ। ତାପରେ ପିଲେ ଯିବା 6। କ'ଣ ପିଲେ 6 କହିଛି? 3 କିଲୋ ଲିଟର କେତେ ମିଲିଲିଟର? ହଁ ପିଲେ, 3 କିଲୋ ଲିଟର କେତେ ମିଲିଲିଟର? ପିଲେ, 1 କିଲୋ ଲିଟର କେତେ ମିଲିଲିଟର? ହଁ ପିଲେ, 1 କିଲୋ ଲିଟରଟା କେତେ ମିଲିଲିଟର? ଏଇଠି ଦେଖ ପିଲେ, ଏଇଠି ପିଲେ ଦେଖ, 1 ଲିଟର ମୁଁ ଟିକେ ଦେଖାଇ ଦେଉଛି ତୁମକୁ। 1 କିଲୋ ଲିଟରଟା ପିଲେ କେତେ? 1000 ଲିଟର। କେତେ? 1000 ଲିଟର। ଆଉ ପିଲେ ମନେ ରଖ, 1 ଲିଟରଟା କେତେ ମିଲିଲିଟର? 1000 ମିଲିଲିଟର। ତେଣୁ 1 ଲିଟରଟା ହେଲା 1000 ମିଲିଲିଟର, 1 କିଲୋ ଲିଟରଟା ହେଲା ହେଉଛି 1000 ଲିଟର। ତାହେଲେ 1000 ଲିଟରଟା କେତେ ମିଲିଲିଟର? 1000ରେ 1000 ଗୁଣିବା, 1000ରେ 1000 ଗୁଣିବା। ତାହେଲେ ଆସ ପିଲେ ଦେଖିବା, 1 କିଲୋ ଲିଟରଟା କେତେ ହେଲା? 1 କିଲୋ ଲିଟରଟା କେତେ ହେଲା? 1 କିଲୋ ଲିଟରଟା କେତେ ମିଲିଲିଟର? 1, 10, 100, 1000, ଐତ, ଲକ୍ଷ ହେଲା, 10 ଲକ୍ଷ। ତାହେଲେ 1ରେ କେତେଟା ଶୂନ ପିଲେ? 6ଟା। 1, 2, 3, 4, 5, 6। 1ରେ କେତେଟା ଶୂନ? 6। 1ର 6ଟା ଶୂନ ଦେଲେ କେତେ? 10 ଲକ୍ଷ ମିଲିଲିଟର। ବୁଝି ହେଉଛି? 1 କିଲୋ ଲିଟରଟା 10 ଲକ୍ଷ ମିଲିଲିଟର। ତାହେଲେ 3 କିଲୋମିଟର ଗୁଣନ 3, ତା ମାନେ 30 ଲକ୍ଷ। ହିସାବ କରିଦେବା, 1, 10, 100, 1000, ଅୟୁତ, ଲକ୍ଷ ହେଲା। ବୁଝି ହେଉଛି ପିଲେ? ତାହେଲେ 30 ଲକ୍ଷ ମିଲି ଲିଟର। ବୁଝି ହେଉଛି ପିଲେ? ତାପରେ ସେହିପରି ଆମେ ତାପର ପ୍ରଶ୍ନକୁ ଯିବା। 5 ଡେସି ଲିଟର କେତେ ମିଲିଲିଟର? 5 ଡେସି ଲିଟର କେତେ ମିଲିଲିଟର? ଚାଲ ପିଲେ ଦେଖିବା, ଡେସି ଲିଟର ମିଲିଲିଟର ସାରଣୀ ଦେଖିଦେବା। ଡେସି ଲିଟର ମିଲିଲିଟର, ଡେସି ଲିଟର ମିଲିଲିଟର। ହଁ ପିଲେ ଦେଖ, ଡେସି ଲିଟର। ହଁ, ଏଇ ପିଲେ ଦେଖ ପିଲେ, 10 ଡେସି ଲିଟରଟା ପିଲେ କେତେ? 1000 ଲିଟର। 10 ଡେସି ଲିଟରଟା କେତେ? 1000 ଲିଟର। 10 ଡେସି ଲିଟରଟା କେତେ ମିଲିଲିଟର ହେବ? 10 ଡେସି ଲିଟର କେତେ ମିଲିଲିଟର ହେବ? 1000 ମିଲିଲିଟର ହେଲା। ତାହେଲେ 1000 ମିଲିଲିଟର, 10 ଡେସି ଲିଟରଟା ହେଲା କେତେ? 1000 ମିଲିଲିଟର। ତାହେଲେ 5 ଡେସି ଲିଟରଟା କେତେ ହେବ? 1000 ଅଧା, ତା ମାନେ କେତେ? 500 ମିଲିଲିଟର। ଦେଖ ଦେଖ ପିଲେ, ମୁଁ ଏଠି ହିସାବ କରିଦେଇଛି, ଦେଖ ହେଲା। ତାହେଲେ 5 ଡେସିଲିଟରଟା କେତେ ହେବ? ଦେଖ, 1000 ମିଲିଲିଟର ହରଣ 10, ଯାହା ହେଲା ସେଥିରେ 5 ଗୁଣିଲି, ହେଲା। ତାହେଲେ ହେଲା କେତେ? 100। 100ର 5 ଗୁଣିଲେ 500 ମିଲିଲିଟର। କେତେ ହେଉଛି? 500 ମିଲିଲିଟର। ପିଲେ, ବୁଝି ହେଉଛି? ଏଇଟାକୁ ମନ ଦେଇ ବୁଝ, ହେଲା। ଆଗେ 1 ଡେସିଲିଟର କେତେ ମିଲିଲିଟର ବାହାର କରିବ, ତାପରେ 5 ଡେସିଲିଟରଟା କେତେ ମିଲିଲିଟର ତାକୁ ହିସାବ କରିବ। ମନେ ରଖ ପିଲେ, 1 ଡେସିଲିଟରଟା 100 ମିଲିଲିଟର। ପିଲେ, 1 ଡେସିଲିଟରଟା କେତେ ମିଲିଲିଟର? 100 ମିଲିଲିଟର। ତାହେଲେ 5 ଡେସିଲିଟରଟା କେତେ ହେବ? 100 ଗୁଣନ 5, 500 ମିଲିଲିଟର। ବୁଝି ହେଉଛି ପିଲେ? Very good. ତାପରେ ପିଲେ ଚାଲ ଯିବା, ଆଉ ଗୋଟେ ବଡ଼ ଏକକ ଆସିକି ପହଞ୍ଚିଗଲା। ହଁ, ହିସାବ କରିଦେବା। 7 ହେକ୍ଟୋଲିଟର କେତେ ମିଲିଲିଟର ପିଲେ ପଚାରିଛି। 7 ହେକ୍ଟୋଲିଟର କେତେ ମିଲିଲିଟର? ଆଗ ପିଲେ ଦେଖିଦେବା ହେକ୍ଟୋଲିଟର ଘର କେଉଁଟା ଅଛି। ହେକ୍ଟୋଲିଟର ଘର କେଉଁଟା ଅଛି? ଏଇଟା ପିଲେ। 1 ହେକ୍ଟୋଲିଟର କେତେ ଲିଟର? 100 ଲିଟର। ଆଚ୍ଛା, 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର ହେଲା। ତାହେଲେ 1 ହେକ୍ଟୋଲିଟରଟା କେତେ? 1 ହେକ୍ଟୋଲିଟରଟା କେତେ ମିଲିଲିଟର? 1000ର 100 ଗୁଣିଦେବା। 1000ର 100 ଗୁଣିଲେ କେତେ ହେବ? ଇଏ ଥିଲା 3ଟା ଶୂନ, ଇଏ 2ଟା ଶୂନ, କେତେ? 5ଟା ଶୂନ, 1ର 5ଟା ଶୂନ ହେଲା। ତାପରେ 7 ହେକ୍ଟୋଲିଟର ପିଲେ ଏଇଠି ପଚାରିଛି ଦେଖ। ଏଇ ତାହେଲେ 7 ହେକ୍ଟୋଲିଟର, ତାହେଲେ 1 ଲିଟର ପିଲେ କେତେ ହେଲା? 100, 1, 10, 100, 1000, ଅୟୁତ, ଲକ୍ଷ। କ'ଣ କହିବା ପିଲେ? 1 ହେକ୍ଟୋଲିଟରଟା କେତେ ମିଲିଲିଟର? 1 ଲକ୍ଷ। କେତେ ହେଉଛି? ଲକ୍ଷ। କେମିତି? 1000ର 100 ଗୁଣିଲେ। ବୁଝି ହେଉଛି? ତାହେଲେ 1 ହେକ୍ଟୋଲିଟରଟା କେତେ ମିଲିଲିଟର? ଲକ୍ଷେ। 7 ହେକ୍ଟୋଲିଟରଟା ଗୁଣନ 7, ତାହେଲେ କେତେ ହେଲା? 7 ଲକ୍ଷ। 1, 10, 100, 1000, ଅୟୁତ, ଲକ୍ଷ। ବୁଝିହେଲା? ତାହେଲେ 7 ଲକ୍ଷ ମିଲିଲିଟର। ବୁଝିହେଲା ପିଲେ? ହଁ ପିଲେ, ଏହିପରି ଠିକ୍ ସେ ହିସାବ କରିବ, ଠିକ୍ ସେ ବୁଝିକି ଲେଖିବ, ଠିକ୍ ସେ ଗୁଣନ କରିବ, ଠିକ୍ ସେ ଯୋଗ କରିବ। ବୁଝିହେଲା ପିଲେ? ବହୁତ ସୁନ୍ଦର ବିଷୟ, ଭଲ ବିଷୟଟେ। ଏଇଟା ଆମର କାମରେ ଲାଗିବ। ଆମ ଦୈନନ୍ଦିନ ଜୀବନରେ ଏହି ହିସାବ କରିବାକୁ ପଡ଼ିବ। ଭଲ ଭାବେ ମନେ ରଖିବ, ବୁଝି ନ ପାଇଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମନେ ରହିଲାଟି? ହଁ, ଭେରି ଗୁଡ୍। ସୋ ପିଲେ, ଆଜି ସମୟ ହେଇଯାଇଛି, ଆଜି କାର୍ଯ୍ୟଫର୍ଦ୍ଦକୁ ଏଇଠି ରଖିଦେବା। ପୁଣି ଆଗାମୀ ଦିନ ଆଉ ଏକ ନୂଆ କାର୍ଯ୍ୟଫର୍ଦ୍ଦ ଆଣିବି, ହେଲା। ବୁଝିହେଲା ପିଲେ? ତେବେ ପିଲେ, ଯଦି ମୋର କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ପିଲେ, ଯଦି ବୁଝି ନ ହେବ ତାହେଲେ କମେଣ୍ଟ ବକ୍ସରେ ତୁମ ପ୍ରଶ୍ନଟିକୁ ଲେଖିଦେବ, ମୁଁ ତାହାକୁ ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଯଦି ପିଲେ ତୁମେ ନୂଆ କରି ମୋର କ୍ଲାସ୍ କରୁଛ, ତାହେଲେ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ଟାକୁ ବଜେଇ ଦିଅ, ସବସ୍କ୍ରାଇବ୍ କରିଦିଅ, ତୁମ ପାଖକୁ ନୋଟିସ୍ ଶୀଘ୍ର ପଳେଇଯିବ ଆଉ ମୋ କ୍ଲାସ୍ଟିକୁ ତୁମେ ଦେଖିପାରିବ। ତେବେ ପିଲେ, ଆଜି ଏଇଠି ରହିବା। Thank you, bye bye.